ମାନ୍ୟବର ସ୍ୱର୍ଗତ ଦିତିକୃଷ୍ଣ ପଣ୍ଡା ଓଡ଼ିଶା ବାମପନ୍ଥୀ ଆନ୍ଦୋଳନର କର୍ଣ୍ଣଧାର ଆଉ ଆମ ଗହଣରେ ନାହାନ୍ତି। 97 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ଅମ୍ରୀ ହସ୍ପିଟାଲରେ ସକାଳ 5ଟାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାନ ଆତ୍ମାଙ୍କ ଘର ଆସ୍କା ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମରେ। ଏକଦା ଛାତ୍ର ଜୀବନରୁ ବାମପନ୍ଥୀରେ ବିଶ୍ୱାସ ରଖିଥିବା ଶ୍ରୀଯୁକ୍ତ ପଣ୍ଡା ପୂର୍ବତନ ଏମ୍ଏଲ୍ଏ ଶ୍ରୀ ହରିହର ଦାସଙ୍କ ଶିଷ୍ୟ ଥିଲେ ଏବଂ ବିଜୁବାବୁଙ୍କୁ ଆସ୍କା ଲୋକସଭାରେ ପରାସ୍ତ କରି ଇତିହାସ ରଚିଥିଲେ ଓ 1990 ମସିହାରେ ଆସ୍କା ଏମ୍ଏଲ୍ଏ ମଧ୍ୟ ହୋଇଥିଲେ। ଶ୍ରୀଯୁକ୍ତ ପଣ୍ଡାଙ୍କ ଦେହାନ୍ତରେ ଜିଲ୍ଲା ଖବର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ସାହସ ଦିଅନ୍ତୁ ଓ ତାଙ୍କ ମହାନ ଆତ୍ମାକୁ ସଦ୍ଗତି ଦିଅନ୍ତୁ।